ଆସନ୍ତୁ ବନେଇବା ଗୁପଚୁପ୍। ତ ଗୋଟେ ଜାଗାରେ କିଛି ଅଟା ନେଇଯିବା, ତା ଦେହରେ ଟିକେ ସୁଜି ମିଶାଇ ଦେବା, ତାପରେ କିଛି ଲୁଣ ଆଉ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା। ତ ତାକୁ ଟିକେ ଭଲ ମଜାରେ ସଫ୍ଟ ହେବା ଯାଏଁ ଚକୁଡ଼ିବେ, ଯେମିତି ସେ ସୁଜି ଗୁଡ଼ାକ ଟିକେ ପାଣିଟା ଟାଣି ନେବ। ତ ଭଲ ଭାବରେ ଚକଟିକି ଏମିତି ହାତରେ ଛୋଟ ଛୋଟ ଗୋଲ କରିନେବେ। ଗୋଲ କରି ନେଇ ସାରିଲା ପରେ ତା ଦେହରେ ଟିକେ ଅଟାର ଚୁନାକୁ ଦେଇକି ଗୋଳେଇ ଦେବେ, ଯେମିତି ସେ ଚିପଚିପା ହେଇ ନ ଲାଗିଯିବ। ତ ଦେଇ ସାରିଲା ପରେ ତାକୁ ଏମିତି ଆଣିକି ଟିକେ ଗୋଲ କରିକି ଗୋଲ ସେପ୍ର ଛୋଟ ସାଇଜ୍ର ଏମିତି କରିକି ବେଲି ଦେବା। ବେଲି ଦେଇ ସାରିବା ପରେ ଏପଟରେ ଗୋଟେ କଢ଼େଇରେ ତେଲ ପକାଇ ଦେଇଥିବା, ସେ ତେଲ ଗରମ ହେଇଗଲା ପରେ ତେଲରେ ଗୋଟେ ଗୋଟେ କରି ଏମିତି ଛାଣିଦେବା। ତ ଦେଖିବ ସେ ଗୁପଚୁପ୍ଟା ବଢ଼ିଆ ଭାବରେ ଫୁଲିଯିବ। ତ ମୋର ବି ବହୁତ ଭଲ ଭାବରେ ଫୁଲିଛି, ଆପଣମାନେ ଦେଖନ୍ତୁ ବହୁତ ବଢ଼ିଆ ଭାବରେ ଫୁଲିଯିବ। ତାପରେ ସେ ଟିକେ ଭଲ ଭାବରେ ତାକୁ କ'ଣ କରିବେ ନା, ତେଲରେ ଏପଟ ସେପଟ କରି ଛାଣିବେ। ଯେତେବେଳେ ଟିକେ ଗୋଲ୍ଡେନ୍ କଲର୍ ହେଇକି ସେ ଟିକେ ଭଲ ଭାବରେ ଛାଣି ହେଇଯିବ, ତ ଆପଣମାନେ କ'ଣ କରିବେ ନା, ତାକୁ ଗୋଟେ ପାତ୍ରକୁ କାଢ଼ିଦେବେ। ତ ମୋର ଏଠି ତ ବଢ଼ିଆ ଭାବରେ ଫୁଲିଗଲା, ଆପଣମାନେ ଦେଖନ୍ତୁ। ତାପରେ ଟିକେ ଗୋଲ୍ଡେନ୍ କଲର୍ ହେଇ ଭଲ ଭାବରେ ବି ଛାଣି ହେଇଗଲା। ତ ମୁଁ ତାକୁ ଗୋଟେ କଂସାକୁ କାଢ଼ି ନେଲି। ତାପରେ କିଛି ସିଝା ଆଳୁ, ତା ଦେହରେ ଟିକେ ଲୁଣ, ତା ଦେହରେ କି ଲଙ୍କାଗୁଣ୍ଡ, ତା ସହିତ ଧଣିଆ ପାଉଡ଼ର ଆଉ କିଛି ଜିରା ଗୁଣ୍ଡ ପକାଇଦେଲି। ତ ତା ଦେହରେ ଟିକେ ସୋରିଷ ତେଲ ଆଉ କିଛି କଟା ପିଆଜ ଆଉ କିଛି କଟା ଗାଜର, ବାଦାମ ଆଉ ଧଣିଆ ପତ୍ରକୁ ଦେଇ ମୁଁ ଭଲ ଭାବରେ ଭର୍ତ୍ତା ପ୍ରସ୍ତୁତ କରିଦେଇଥିଲି। ତାପରେ ଖଟା ଯେଉଁ ଝୋଳ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଖଟା ଝୋଳରେ ଲୁଣ, ଜଲଜିରା ଆଉ ଲଙ୍କା, ତା ସହିତ କିଛି ଧଣିଆ ପତ୍ର ଦେଇକି ତାକୁ ଭଲ ଭାବରେ ଚକୁଡ଼ି ନେଇଥିଲି। ବଢ଼ିଆ ଭାବରେ ଖଟା ଝୋଳ ପ୍ରସ୍ତୁତ କରିଦେଇଥିଲି। ତ ଏପଟେ ଆମର ଗୁପଚୁପ୍ ପୁରା ରେଡ଼ି। ତ ଦେଖନ୍ତୁ ମୁଁ ଗୁପଚୁପ୍ରେ ଆଳୁ ପୁରେଇ ଭର୍ତ୍ତା ଦେଇଦେଲି, ତା ସହିତ ଖଟା ପାଣି ପୁରେଇକି ଖାଇଲି। କେତେ ସୁନ୍ଦର ଲାଗୁଥିଲା ସାଙ୍ଗମାନେ, ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ବି ଏଇଭଳିଆ ଟ୍ରାଏ କରନ୍ତୁ।